ରେବତୀ ଗାଳ୍ପିକ ଫକୀରମୋହନ ସେନାପତି ଆମ ଓଡ଼ିଶାର କଟକ ଜିଲ୍ଲାର ହରିହରପୁର ପ୍ରଗଣା ମଧ୍ୟରେ ଗୋଟିଏ ଗାଁ ଥିଲା। ନାଁ ଥିଲା ତା'ର ପାଟପୁର। ଗାଁର ମୁଣ୍ଡରେ ଥିଲା ଗୋଟେ ଘର। ଘର କହିଲେ ଆଗିଲି ପିଛିଲି ଚାରି ବଖରା, ଖଞ୍ଜା ପାଚିରି, ଚାଲିଆରେ ଢିଙ୍କିଶାଳ, ଅଗଣା ମଧ୍ୟରେ କୂଅ, ଆଗକୁ ଦାଣ୍ଡ ଦ୍ୱାର ଏବଂ ପଛକୁ ବାଡ଼ି ଦୁଆର। ଦାଣ୍ଡ ଦ୍ୱାର ମେଲା ଘରେ ଦାଣ୍ଡ ଲୋକ ବସା ଉଠା କରନ୍ତି ଓ ପ୍ରଜାମାନେ ଖଜଣା ଯେତେବେଳେ ଆଦାୟ କରିବାକୁ ଆସନ୍ତି ସେଇଠାରେ ଅପେକ୍ଷା କରନ୍ତି। ଶ୍ୟାମବନ୍ଧୁ ମହାନ୍ତି ଜମିଦାର ତରଫରୁ ଗ୍ରାମର କରଣ ଓ ମାସକୁ ଦରମା 2 ଟଙ୍କା। ଦରମା ଛାଡ଼ି ପାଉଛି ବିଶୋଧନୀ, ବାହାଲହଣା ଇତ୍ୟାଦିରୁ 2 ପଇସା ହାତ ପଇ ହୁଏ। ସବୁ ମିଶାଇ ଦେଲେ ମାସକୁ 4 ଟଙ୍କାରୁ କମ୍ ହେବନି। ସଂସାର ଏକରକମର ଚଲେ। ଏକରକମ କିଆଁ ବୋଇଲେ ଭଲ ଚଲେ। ଏଇଟା ହେଲା ନାହିଁ, ସେଇଟା ହେଲା ନାହିଁ, ଏପରି କଥା ଘରର କାହାରି ମୁହଁରେ ଶୁଣିବାକୁ ମିଳେ ନାହିଁ। ବାଡ଼ିରେ ଶାଗ ମାଛ ଛାଡ଼ି ସଜନା ଛୁଇଁ ଗଛ ଇତ୍ୟାଦିରେ ଭରପୁର ହେଇଛି। ବୁଢ଼ୀ ଚଷ ମିଶାଇ ଘଷି ତାଲି ଦିଏ। କାଠ କିଣା ବୋଧେ ନାହିଁ। ଜମିଦାର 3.5 ମାଣ ଜମି ଚାଷିବାକୁ ଦେଇଛନ୍ତି। ଧାନ ବୋଲେ ନାହିଁ କି କମେ ନାହିଁ। ଶ୍ୟାମବନ୍ଧୁଟି ବଡ଼ ସିଧା ସରଳ ଲୋକଟିଏ। ପ୍ରଜାମାନେ ମାନନ୍ତି, ସୁଖ ପାଆନ୍ତି। ବାପରେ ଧନରେ କହି ଦୁଆର ଦୁଆର ବୁଲି ଖଜଣା ଅସୁଲ କରେ। କାହାରିଠାରୁ ଅନ୍ୟାୟରେ ପଇସାଟିଏ ନିଏ ନାହିଁ। ପ୍ରଜାମାନେ ଖଜଣା ଦେଇ ପାଉନ୍ତି, ମାଗନ୍ତି ନାହିଁ। ସେ 4 ଆଙ୍ଗୁଳି ତାଲପତ୍ରରେ ଖଣ୍ଡେ ପାଉତି ଲେଖେ ବୋଲେ ଚାଲରେ ପୁଞ୍ଜି ଦେଇଥାଏ। ଜମିଦାର ପିଆଦା ଆସିଲେ ଗାଁକୁ ଛୋଡ଼େ ନାହିଁ। ଆପେ ହାତ ଉଠାଇ ଓଠ ଧରି ଧୂଆଁଖିଆଁ 2 ପଇସା ଅଣ୍ଟାରେ ଖୁଞ୍ଚି ଦେବା ବିଦା କରେ। ଶ୍ୟାମବନ୍ଧୁ ଘରେ ଖାଇବାକୁ କୁଟୁମ୍ବ 4 ଜଣ। ଆପେ 2 ପରାଣ, ମା ବୁଢ଼ୀ ଏବଂ 10 ବର୍ଷର ଝିଅଟିଏ। ଝିଅଟିର ନାଁ ହେଲା ରେବତୀ। ଶ୍ୟାମବନ୍ଧୁ ସଞ୍ଜବେଳେ ପିଣ୍ଡାରେ ବସି କୃପାସିନ୍ଧୁ ବଦନ ଗାଏ ଆଉ ଭଜନ ଗାଏ। କେବେ କେଣେ କାଠ ରୁଖାଟି ଉପରେ ବସି ବର ଠାଇଟିଏ ଥୋଇ ଭାଗବତ ପଢ଼େ। ରେବତୀ ପାଖରେ ବସି ଶୁଣିଥାଏ। ସେ ମୁହେଁ ମୁହେଁ ଢେର ଭଜନ ଶିଖିଗଲାଣି। ତା ପିଲା ମୁହଁକୁ ଭଜନ ଗୁଡ଼ାକ ଖୁବ୍ ମାନେ। ସଞ୍ଜବେଳେ ବାପ ପାଖରେ ବସି ଭଜନ ଗାଇଲେ ଗାଁର କୌଣସି ଲୋକ ଆସି ଶୁଣନ୍ତି। ରେବତୀ ବାପା ପାଖରୁ ଗୋଟିଏ ଭଜନ ଶିଖିଥିଲା। ସେଇଟା ଗାଇଲେ ଶ୍ୟାମବନ୍ଧୁ ବାବୁ ବଡ଼ ଖୁସି ହୋଇ ପଡ଼ନ୍ତି ଏବଂ ପ୍ରତ୍ୟେକ ଦିନ ଝିଅଟିକୁ ଗାଇବାକୁ କୁହନ୍ତି। ରେବତୀ ଗାଏ, କାଗେ କରିବି ଗୁହାରି, ତୁମ୍ଭେ ନ ଚାହିଁଲେ ନାଥ, ଗରିବ ଜୀବ ସରି, କର ବା ନ କର ତ୍ରାଣ, ପଦେ ସମର୍ପିଛି ପ୍ରାଣ, ହୃଦେ ଅଛି ତବ ନାମ ଧରି, ତୁମ୍ଭ ବିନା ତୃଣଗତ ଶୂନ୍ୟ ଏ ହରି, ଶୀତଳ କର ଜୀବନ ପ୍ରମା ମୃତ ଦାନ କରେ। ଏ ଗୀତଟି ପ୍ରତ୍ୟେକ ଦିନ ରେବତୀ ଗାଏ। 2 ବର୍ଷ ତଳେ ସ୍କୁଲ ଢେ ଇନ୍ସପେକ୍ଟର ମଫସଲ ଗସ୍ତକୁ ଯିବା ସମୟରେ ପାଟପୁରରେ ରାତିଟିଏ ରହିଯାଇଥିଲି। ଗ୍ରାମର ମୁଖିଆମୁଖି କେତେଜଣ ଲୋକ କୁହାପୋଛା କରିବାରୁ ଦୀପଟି ବାବୁ ଓଡ଼ିଶା ବିଭାଗ
ଇନ୍ସପେକ୍ଟର ଠାରୁ ରିପୋର୍ଟ କରି ଗୋଟିଏ ଅଫର ପ୍ରାଇମେରୀ ସ୍କୁଲ ବସାଇ ଦେଇଛନ୍ତି। ଶିକ୍ଷକ ବେତନ ମାସକୁ 4 ଟଙ୍କା। ଏହି 4 ଟଙ୍କା ସରକାରଠୁ ମିଳେ। ଏହାଛଡ଼ା ପ୍ରତି ପିଲାର ମାସକୁ ଅଣାଏ ଲେଖାଏଁ ଦିଅନ୍ତି। ଶିକ୍ଷକଟି କଟକ ନିର୍ମଳ ସ୍କୁଲରେ ଅବଦାନ ବିଭାଗ ଉତ୍ତୀର୍ଣ୍ଣ ଛାତ୍ର। ନାମ ବାସୁଦେବ। ନାମଟି ଯେପରି ବାସୁଦେବ, ସେ ଲୋକଟି ମଧ୍ୟ ସେପରି ସନ୍ତ ସାରଳ ଏବଂ ବାସୁଦେବଙ୍କ ପରି। ଟୋକାଟାର ଭିତରେ ବାହାରେ ସବୁ ସୁନ୍ଦର। ଗାଁ ମଝିରେ ଚାଲିଥିବା ବେଲେ ମୁଣ୍ଡ ଟେକି କାହାକୁ ଚାହେଁନି। ବୟସ ଅନ୍ଦାଜ ପାଖାପାଖି 20 ହେବ। ଦେଖିବାକୁ ସୁନ୍ଦର, ଯେମିତି ଗୋଟେ ଚାଉଳରେ ଗଢ଼ା। ପିଲାଦିନେ ପିହୁଲା ରୋଗ ହୋଇଥିଲା। ତା ମା ମୁଣ୍ଡରେ ତତଲା ବୋତଲ ମୁହଁ ଚିଆଁ ଦେଇଥିଲେ। ସେହି ଚିହ୍ନ ଆଜି ଯାଏ ଅଛି। ହେଲେ ସେ ଚିହ୍ନ ତାକୁ ମାନେ। ବାସୁଦେବ ପିଲା କାଳରୁ ମା ବାପା ଛେଉଣ୍ଡା ମାମୁଁ ଘରେ ରହି ମଣିଷ ହୋଇଛି। ବାସୁଦେବ ଜାତିରେ କରଣ, ଶ୍ୟାମବନ୍ଧୁ ମଧ୍ୟ କରଣ। କେବେ ପୁନେଇ ଗୁରୁବାରରେ ଘରେ ପିଠାପଣା ହେଲେ ଶ୍ୟାମବନ୍ଧୁ ପାଠଶାଳାକୁ ଯାଇ କହି ଆସେ, ବାପା ବସୁ, ସଞ୍ଜବେଳେ ଟିକେ ଆମ ଘରକୁ ଯିବୁ, ତୋ ମାଉସୀ ଡାକୁଛନ୍ତି। ଏହିପରି ଯିବା ଆସିବା ସେମାନଙ୍କ ମଧ୍ୟରେ ଗୋଟାଏ ମାୟା ଲାଗିଗଲାଣି। ରେବତୀ ବାସୁକୁ ଦେଖିଲେ କହେ, ଆହେ ମା ଛିଉଣ୍ଡାଟି କ'ଣ ଖାଏ? କିଏ ତା ଖାଇବା ଦେଖୁଛି? ବାସୁ ପ୍ରତ୍ୟେକ ଦିନ ସଞ୍ଜବେଳେ ଯାଇ ଶ୍ୟାମବନ୍ଧୁଙ୍କ ପାଖରେ ଘଡ଼ିଏ ଅଧେ ବସି ଆସେ। ବାସୁକୁ ଦୂରରୁ ଦେଖିଲେ ବାସୁ ଭାଇ ଆଇଲେ ବୋଲି ରେବତୀ ପାଟିରେ ବାପାକୁ କହେ। ରେବତୀ ସଞ୍ଜବେଳେ ବାପା ପାଖରେ ବସି ପ୍ରତ୍ୟେକ ଦିନ ପଠିତ ପୁରୁଣା ଭଜନ ଗୁଡ଼ିକ ବାସୁକୁ ଶୁଣାଉଥାଏ। ବାସୁ ମଧ୍ୟ ସେହି ଗୀତଟି ନୂଆ ନୂଆ ପରି ଲାଗେ। ଦିନେ ଏକ କଥା, ସେ କଥା ପଢ଼ୁ ପଢ଼ୁ ଶ୍ୟାମବନ୍ଧୁ ଶୁଣିଲେ କଟକରେ ଗୋଟିଏ ବାଳିକା ସ୍କୁଲ ଅଛି। ସେଇଠାରେ ଝିଅମାନେ ପଢ଼ନ୍ତି, ଲୁଗା ସିଆଁ ଶିଖନ୍ତି। ସେଇଠି ଦିନଠାରୁ ରେବତୀ ପାଠ ପଢ଼ାଇବାକୁ ଶ୍ୟାମବନ୍ଧୁର ମନ ହେଲା ଏବଂ ଆପଣା ମନରେ କଥା ବାସୁଦେବ କହିଲେ। ବାସୁ ଶ୍ୟାମବନ୍ଧୁଙ୍କୁ ପିତୃତୁଲ୍ୟ ମାନେ କହିଲା, ଆଜ୍ଞା ମୁଁ ସେହି କଥାଟା କହିବି ବୋଲି ଭାବୁଥିଲି। 2 ଜଣଙ୍କ ପରାମର୍ଶରେ ରେବତୀକୁ ପାଠ ପଢ଼ାଇବାର ସ୍ଥିର ହେଲା। ରେବତୀ ପାଖରେ ବହି ଶୁଣୁଥିଲା। 2 ଚିଲାରେ ଘର ଭିତରକୁ ଯାଇ ମା'କୁ ଆଉ ଜେଜେକୁ ମୁଁ ପାଠ ପଢ଼ିବି ଖବର ଦେଲା। ମା କହିଲେ, ହଉ ପଢ଼ିବୁ। ଜେଜେ କହିଲା, ପାଠ କ'ଣ ଲୋ, ମାଇକିନା ଝିଅଟା, ପାଠ କ'ଣ? ରନ୍ଧାବଢ଼ା ଶିଖ, ପାଠ କ'ଣ ଶିଖିବୁ ବି? ଝଟି ଦିଆ ଶିଖ, ବହି ମୁହଁ ଶିଖ, ପାଠ କ'ଣ? ଏମିତି କହି ଚିଡ଼ିଗଲା। ରାତିରେ ଶ୍ୟାମବନ୍ଧୁ ପିଣ୍ଡାରେ ଖଣ୍ଡେ ଆମ୍ବ କାଠ ପିଠା ଉପରେ ବସି ଭାତ ଖାଉଛନ୍ତି। ରେବତୀ ସାଙ୍ଗରେ ବସି ଖାଉଛି। ବୁଢ଼ୀ ଆଗରେ ବସି, ଭାତ ପୁଞ୍ଜାଇ ଆଣ, ଡାଲି ପାଣି ଟିକିଏ ପକାଇ ଯା, ଲୁଣ ଟିକେ ଦେ ଇତ୍ୟାଦି କଥା ବୋହୂ ପ୍ରତି ଆଦେଶ କରୁଛନ୍ତି। କଥାରେ ବୁଢ଼ୀ ବସିକି, ହଁ ରେ ଶ୍ୟାମ, ଇ ରେବୁ ପାଠ ପଢ଼ିବ? ପାଠ କ'ଣ ରେ ତିରିଲା, ଝିଅର ପାଠପଢ଼ା କ'ଣ? ଶ୍ୟାମବନ୍ଧୁ କହିଲେ, ହେଉ କହୁଛୁ ତ ପଢ଼ୁ। ଝଙ୍କଡ଼ ପଟ୍ଟନାୟକ ଘର ଝିଅମାନେ ଯେ ଭାଗବତୀ ବୋଲି ପାରୁଛନ୍ତି, ବୈଦେହୀଶ ବିଳାସ ଛାନ୍ଦ ଗାଇଛନ୍ତି। ରେବତୀ ଭାରି ଖପା ହୋଇ ଯାଇ ଜେଜେକୁ ଗାଲି ଦେଇ କହିଲା, ଜାଲ ବୁଢ଼ୀ ଡୁଗୁରିଟା। ତାହା ବାଦ ଅଲି କରି ବାପାକୁ କହିଲା, ନା ବାପା ନା, ମୁଁ ପାଠ ପଢ଼ିବି। ଶ୍ୟାମବନ୍ଧୁ କହିଲେ, ହଁ ଲୋ ମା, ତୁ ପଢ଼ିବୁ। ସେଦିନ କଥା ଏତିକିରେ ସରିଲା। ତାର ପରଦିନ ଉପର ଓଲି ବାସୁଦେବ ସୀତାନାଥ ବାବୁଙ୍କ ପ୍ରଥମ ପାଠ ଖଣ୍ଡିଏ ନେଇ ରେବତୀକୁ ଦେବାକୁ ସେ ବଡ଼ ଖୁସି ହେଇ ବାପା ପାଖରେ ବସି କିତାବରୁ ମୂଳ ପୁଡ଼ା ଠାରୁ ଶେଷ ପୁଡ଼ା ଓଲଟାଇ ଦେଖିଲା। ସେଥିରେ ହାତୀ, ଘୋଡ଼ା, ଗୋରୁ ଇତ୍ୟାଦି ଛବି ଦେଖି ଭାରି ଖୁସି ହୋଇଗଲା। ରାଜାମାନେ ହାତୀ ଘୋଡ଼ା ବାନ୍ଧି ଖୁସି ହୁଅନ୍ତି, କେହି ହାତୀ ଘୋଡ଼ା ଚଢ଼ି ଖୁସି ହୁଏ। ଆମ ରେବତୀ ଛବିଟା ଦେଖି ଖୁସି ହୁଏ।
ଜେଜେ କିଞ୍ଚିକ ବିରକ୍ତ ହୋଇ କହିଲା, ହଁ ଯା। ରେବି ତାକୁ ଧୁର୍ ଧୁର୍ କରି ଗାଲି ଦେଇ ଫେରି ଆସିଲା। ଆଜି ଦିନଟି ଭଲ ଶ୍ରୀପଞ୍ଚମୀ। ରେବତୀ ସକାଳୁ ବୁଡ଼ ପାରି ଗାଧେଇ ନୂଆ ଲୁଗା ଖଣ୍ଡେ ପିନ୍ଧି ଘର ବାହାରୁଛି। ବାସୁ ଭାଇ ଆସିଲେ କିତାବ ପଠାଇଦେବ। ବୁଢ଼ୀ ଭୟରେ ବିଦ୍ୟା ଆରମ୍ଭର ଆୟୋଜନ କିଛି ହୋଇନାହିଁ। କେବଳ 6 ଘଡ଼ି ସମୟରେ ବାସୁ ଯାଇ ପଢ଼େଇ ଦେଲା ସ୍ୱର ଅ ଆ ଇତ୍ୟାଦି। ପ୍ରତିଦିନ ପଢ଼ା ଚାଲିଲାଣି। ପ୍ରତିଦିନ ସଞ୍ଜବେଳେ ବାସୁ ଯାଇ ପଢ଼େଇ ଦିଏ। 2 ବରଷ ମଧ୍ୟରେ ରେବତୀ ଢେର ପଢ଼ିଗଲାଣି। ମଧୁର ଆଉ ଛାନ୍ଦ ମାଳ ପଢ଼ିଯାଇ ବେଳେ ତୁଣ୍ଡରେ ବାଟୁଲି ବାଜେ ନାହିଁ। ଦିନେ ରାତିରେ ଶ୍ୟାମବନ୍ଧୁ ବସି ଭାତ ଖାଇବା ବେଳେ ମା ପୁଅ 2 ଜଣଙ୍କ କଥାବାର୍ତ୍ତା ହେଲେ। ପୂର୍ବେ ବୋଧ କ'ଣ କିଛି କଥା ହୋଇଥିଲା। ଆଜି ସେହି କଥାଟା ଉପସଂହାର। ଶ୍ୟାମବନ୍ଧୁ କହିଲେ, କି ମା, ଭଲ ହେବ କି ନାହିଁ? ବୁଢ଼ୀ, ହଁ ଭଲ ତ ହେବ। ଜାତି କଥାଟା ବୁଝୁଛୁ ନା? ଶ୍ୟାମବନ୍ଧୁ, ମା ଆଜି ଯାଇ ଆମକୁ କ'ଣ ବୁଝିଲି? ଭଲ କରଣ ଗରିବୀ ଓ ପୁଅ ହେଲେ କ'ଣ ହେବ? ଜାତି ଭଲ। ବୁଢ଼ୀ, ଧନ ଦୌଲତ ନାହିଁ ବିଚାର। ଜାତି କଥାଟା ଆଗେ ପଚାର। ଘରେ ରହିବ ତ? ଶ୍ୟାମବନ୍ଧୁ, ଘରେ ନ ରହି ଆଉ କୁଆଡ଼େ ଯିବ? ହଜା ହେଲେ ମାମୁଁ ମାଇଁ ନା ଆଉ କ'ଣ? ରେବତୀ ପାଖରେ ବସି ଭାତ ଖାଉଥିଲା। ଏହି କଥାଟା ମର୍ମରେ ସେ କ'ଣ ବୁଝିଲା ସେ ଜାଣେ। ମାତ୍ର ସେଦିନ ଠାରୁ ତାହାର ଭାବଭଙ୍ଗୀ ଅନ୍ୟ ରକମ ଦେଖୁଛୁ। ତାକୁ ବାପା ଆଗରେ ବାସୁ ଭାଇ ପଢ଼ାଇ ଦେଲେ କିପରି ଗୋଟେ ଲାଜ ମାଡ଼ି। ଅକାରଣେ ସକାରଣେ ସବୁବେଳେ ହସ ମାଡ଼ି। ମୁଣ୍ଡ ତଳକୁ ପୋତି ଦେଇ 2 ଓଠ ବୁଜି ହସ ଲୁଚାଏ। ଏଣିକି ବାସୁ ପଢ଼େଇ ଦେଲେ କେତେବେଳେ ତୁନି ତୁନି ପଡ଼େ, କେତେବେଳେ ଖାଲି ହୁଁ ହୁଁ କରେ। ପଢ଼ା ସରିଲା ପାଟି ବୁଜି ହସି ହସି ଘରକୁ ପଳାଇ ଯାଏ। ପ୍ରତ୍ୟେକ ଦିନ ସଞ୍ଜବେଳେ ଦାଣ୍ଡ ଦୁଆର କବାଟକୁ ଧରି କାହାକୁ ଚାହିଁଥାଏ। ବାସୁ ଆସିଲେ ଘରକୁ ପଳାଏ। 5 ଡାକରେ ବାହାରେ ନାହିଁ। ଏଣିକି ରେବତୀ ଦାଣ୍ଡକୁ କେବେ ବାହାରିଲେ ବୁଢ଼ୀ ଖପା ହୁଏ। ଦେଖୁ ଦେଖୁ ପଞ୍ଚମୀକୁ ପଞ୍ଚମୀ 2 ବରଷ ହୋଇଗଲାଣି। ବିଧାତାଙ୍କ ବିଧାନ କାହାର ଦିନ ସମାନ ଭାବରେ ଯିବ ନାହିଁ। ଫାଲ୍ଗୁଣ ମାସିକ ଦିନ କାହିଁ କିଛି ନାହିଁ। ଅଚାନକ କାହୁଁ ବାଡ଼ି ଆସିଲା। ସକାଳେ ଗ୍ରାମର ଶୁଣା ଗଲା ଗୁମାସ୍ତା ଶ୍ୟାମବନ୍ଧୁ ମହାନ୍ତିଙ୍କ ବାଡ଼ି ଧରି ମଫସଲ ଗାଁରେ ବାଡ଼ି ପୋଡ଼ି ତାଟି କବାଟ ପଡ଼ିଯାଇ। ବାଡ଼ି ବୁଢ଼ୀ ସତେ ପରା ଟୋକେଇଟି ଖୁଆଇନି ଦାଣ୍ଡ ମନୁଷ୍ୟ ଗୋଟାଉଛି। ଏହିପରି ସମସ୍ତେ ମଶଣି। ଦୁଆରକୁ କାହାରି ଆସିବାର ନାହିଁ। ମାଇକିନା 2ଟା କ'ଣ କରିବେ? ପିଲାଟା ଡକାପାଟି ଘର ବାହାରେ ହେଇଛି। ବାସୁଦେବ ଶୁଣି ସ୍କୁଲ ଛାଡ଼ି ଧାଇଁଲା। ଡର ନାହିଁ, ଭୟ ନାହିଁ, ଆପଣା ଶରୀର ପ୍ରତି ଭାବନା ନାହିଁ। ଶ୍ୟାମବନ୍ଧୁ ପାଖରେ ବସି ଗୋଡ଼ରେ ହାତ ବୁଜାଇଥାଏ। ପାଣି ଟୋପାଏ ଟୋପାଏ ମୁହଁରେ ଦେଉଥାଏ। ବେଳ 3 ପହର ସମୟରେ ଶ୍ୟାମବନ୍ଧୁ ବାସୁ ମୁହଁକୁ ଚାହିଁ ଖନେ ଖନେ କହିଲେ, ବାସୁ ଏ ବି ଆଙ୍କିଲା। ବାସୁ ଭୋ ଭୋ କରି ଡକା ପଡ଼ିଲା। ଘରେ ଚହଳ ପଡ଼ିଗଲା। ରେବତୀ ଭୂଇଁ ପଡ଼ି ଗଡ଼ୁଥାଏ। ଗ୍ରାମର ଲୋକ ବାସୁଦେବଟା କ୍ୱାଲିକ ପିଲା ଆଉ 2ଟା ଭୁଆ ଶୁଣି ଗ୍ରାମ ବନ ସେଠି ଧୋବା ଜଣେ ଜାଣିବା ଶୁଣିବା ଲୋକ। ତା ଦେହକୁ 50 କି 60 ପାର କଲାଣି। କାଲି ହେଲେ ଯିବାକୁ ହେବ, ଆଜି ହେଲେ ଯିବାକୁ ହେବ। ଲୁଗାପଟା 2 ଖଣ୍ଡ ମଧ୍ୟ ମିଳିପାର ଭରସା। ଗାମୁଛାଟା ଅଣ୍ଟାରେ ଭିଡ଼ି ଦେଇ କୁରାଡ଼ିଟାଏ କାନ୍ଧରେ ପକାଇ ହାଜର ହୋଇଗଲା। ଗ୍ରାମରେ କରଣ ସେହି ଘରେ ଶାଶୁ ବୋହୂ ବାସୁଦେବ 3 ଜଣ ଧରାଧରି କରି କର୍ମ ଚଳାଇଲେ। ସେ ସମୟର କଥାଗୁଡ଼ା ଲେଖିବାକୁ ଆଉ ହାତ ଚଲୁନାହିଁ। ଶ୍ମଶାନରୁ ଫେରି ଆସିବା ବେଳକୁ କୁଟାଚୁଡ଼ା ଉଇଁଲାଣି। ଘରେ ପଶିବା ମାତ୍ରେ ରେବତୀ ମା ପୋଖରୀ ପାଣି ଗଲା। ମୁହଁ ଦେଖୁନି। 2 ପହର ବେଳେ ଗ୍ରାମର ହାଟ ହେଲା। ରେବତୀ ମା ନାହିଁ। ଦିନ ଚାଲିଥାଏ। କାହାରି ଲାଗି ଦିନ ବସି ରହେ ନାହିଁ। କାହାର ପାଙ୍କିକି ଉପରେ ପାଟ ଛତା, କାହାର ଦେଳି ଉପରେ କରଟା। ଦିନ ଯାଉଛି, ସମସ୍ତଙ୍କ ଯିବା ସମସ୍ତଙ୍କର। ଦେଖୁଁ ଦେଖୁଁ 3 ମାସ କଟିଗଲା। ଶ୍ୟାମବନ୍ଧୁଙ୍କ ଘରେ 2 ଗୋଟି ଗାଈ ଥିଲେ। ତହବିଲ ବାକି ଟଙ୍କା ସକାଶେ ଜମିଦାର ଘର ଲୋକେ ଆସି ବାନ୍ଧି ନେଇଗଲେ।